କୁଆଡ଼େ ଗଲା ମାନସ୍ୱାଇଁ ହତ୍ୟାକାଣ୍ଡର ବିବାଦୀୟ ଚିପ୍? ଲକ୍ଷେ ଟଙ୍କା ପରିବାର ଲୋକଙ୍କୁ ଦେଇ ମାନସଙ୍କ ପରିବାର ଲୋକଙ୍କ ମୁହଁ ବନ୍ଦ କରିଦେଲେ ବିଧାୟକ ପ୍ରତାପ ଜେନା ଏବଂ ଦିବ୍ୟ ଶଙ୍କର ମିଶ୍ର। ସ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗ, ଚିପ୍ ମିଳିଲେ ଖୋଲିଯିବ ଗଣ୍ଡା ଗଣ୍ଡା ମନ୍ତ୍ରୀ ନେତା ଅଫିସରଙ୍କ କେଳେଙ୍କାରୀ। କାହିଁକି ଚିପ୍ର ସତ କହୁନାହିଁ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ? ମାନସଙ୍କ ପରିବାର ଲୋକଙ୍କ ଅଭିଯୋଗ, ଜାଣିଶୁଣି ଚିପ୍କୁ ଲୋକଲୋଚନକୁ ଅଣାଯାଉନାହିଁ। ମାନସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପ୍ରଥମରୁ ବିବାଦକୁ ଆସିଛନ୍ତି ତତ୍କାଳୀନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଏବଂ ଦିବ୍ୟ ଶଙ୍କର ମିଶ୍ର। ଉଭୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ଏହି ମାମଲାକୁ ଚାପିବା ପାଇଁ ପୂର୍ବତନ ସରପଞ୍ଚ ସୂର୍ଯ୍ୟବାବୁ ଏବଂ ବିଜେଡି ନେତା ଗଜି ବାବୁଙ୍କ ଦ୍ୱାରା ପରିବାରକୁ ଦିଆଯାଇଛି ଲକ୍ଷେ ଟଙ୍କା। ସରକାର ଆହୁରି 30 ଲକ୍ଷ ଟଙ୍କା ଦେବାର କଥା କହି ମାମଲାକୁ ଦେଇଛନ୍ତି ଚାପି। ଏଠି ପ୍ରଶ୍ନ, କିଏ ସେ ସୂର୍ଯ୍ୟବାବୁ ଏବଂ ଗଜି ବାବୁ? ପ୍ରତାପ ଜେନା ଏବଂ ଦିବ୍ୟ ଶଙ୍କର ମିଶ୍ରଙ୍କ ସହ କ'ଣ ରହିଛି ଏମାନଙ୍କ ସମ୍ପର୍କ? ଆଉ ଏ ନେଇ ପ୍ରଶ୍ନ କଲେ ଥ ମ ହେଉଛନ୍ତି ପୂର୍ବତନ ସରପଞ୍ଚ। ସରପଞ୍ଚ ଆଗରୁ ଯିଏ ଥିଲେ ସରପଞ୍ଚ, ଆଉ ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଆସିଥିଲେ, କିନ୍ତୁ ତାଙ୍କ ନାଁ ଗଜି ବୋଲି ଶୁଣିଛି, ଆଉ ମୁଁ କିଛି ଜାଣିନି। ସେ 4000 ଟଙ୍କା ଦେଇକି ଗଲେ, ସରପଞ୍ଚ ଆସିଛନ୍ତି କେ ଜାଣି କେଉଁ ପାଟୁ, ଗଭର୍ଣ୍ଣମେଣ୍ଟରୁ କ'ଣ ସାହାଯ୍ୟ କରିପାରିବେ, ସେଥିପାଇଁ ଖାତା ଖୋଲୁଛନ୍ତି, ଆଉ ଆମେ ମାୟା ଜାଣିପାରିଲୁନି। ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସେଇମାନଙ୍କ ନାଁ ଯେତେବେଳେ ବାହାରିଲା ସେଇମାନେ ହିଁ ଲକ୍ଷେ ଟଙ୍କା ଦେଇକି ଯାଇଛନ୍ତି। ଆଉ ସେ ମୁହଁ ବନ୍ଦ କରିବା ପାଇଁ ଏ ଲକ୍ଷେ ଟଙ୍କା ଦେଇଥିଲେ। ମୋ ସ୍ୱାମୀର ମୁଣ୍ଡ କ'ଣ ଲକ୍ଷେ ଟଙ୍କା? ମୋ ସ୍ୱାମୀର ମୁଣ୍ଡ ଗୋଟିଏ ଗୋଟିଏ, ମୁଁ କେମିତି ରହିବି ଆପଣମାନେ ଜାଣିପାରୁନାହାନ୍ତି? କାହିଁକି ମୋ ସ୍ୱାମୀକି ମାରିଦେଲେ, ମୋତେ କାହିଁକି ନ୍ୟାୟ ମିଳିଲାନି? ବର୍ଷେ ହେଇଗଲା ମୋତେ ନ୍ୟାୟ ମିଳିଲାନି। ମୋ ସ୍ୱାମୀକି ଯେମିତି ଯେଉଁ କଲବଲ ଛଟପଟରେ ମାରିଛନ୍ତି ସେମିତି ସେମାନଙ୍କୁ ଶାସ୍ତି ମିଳୁଛି। ଆଜ୍ଞା, ଲକ୍ଷେ ଟଙ୍କା ଦିଆହେଇଛି। ଆଉ 4000 ସେ ମିଛ କହୁଛନ୍ତି। ସେ ତାଙ୍କ ବଡ଼ବାବୁଙ୍କ ପଚାରୁ, ସେ କହିବେ ମୁଁ ତାଙ୍କୁ ଟୋଟାଲ କ୍ୟାସ୍ ଦେଇନି ତାଙ୍କ ହାତକୁ, ଦେଇନି ତାଙ୍କ ବଡ଼ବାବୁ ପଞ୍ଚ, ସେ କହିବେ ମୁଁ ତାଙ୍କୁ ଟୋଟାଲ ଦେଇନି। ସେ ଯେଉଁ ଆସିଥିଲେ ଯେଉଁଦିନ ଆମର ଯେଉଁ ଇଏ ML ଜିଲ୍ଲା ପରିଷଦ ଚେୟାରମ୍ୟାନ, ସେଦିନ ତାଙ୍କୁ ସେ 4000 ଟଙ୍କା ଏଠି ଦେଇଛନ୍ତି। ମାନେ ପାଖାପାଖି ବର୍ଷକ ତଳେ ମାନସ୍ୱାଇଁ ମର୍ଡର କେସ୍ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଘଟଣାରେ ବିବାଦକୁ ଆସିଥିଲେ ରାଜ୍ୟ ସରକାରଙ୍କ 2 ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟ ଶଙ୍କର ମିଶ୍ର। ଘଟଣାରେ ଗିରଫ ହୋଇଥିଲେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ ନିରଞ୍ଜନ ସେଠୀ। ଆଉ ଏହି ମାମଲାରେ ଏକାଧିକ ନେତା ଏବଂ ଅଫିସରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିଲା, ଆଉ ବିବାଦକୁ ଆସିଥିଲା ଚିପ୍। ସେପଟେ ଘଟଣାର ବର୍ଷକ ପରେ ଚିପ୍ର ସତ ପଦାକୁ ନ ଆସିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ସେମାନେ ଏଇ କଥା କହିଲେ, କୋଉମାନଙ୍କ ନାଁ ନେଉଥିଲେ? ପ୍ରତାପ ଜେନାକୁ, ଦିବ୍ୟ ଶଙ୍କର ମିଶ୍ର। ସେଇମାନେ ଆପଣଙ୍କୁ ପଇସା ଦେଇ, ମାନେ ସରପଞ୍ଚଙ୍କ ମାଧ୍ୟମରେ ଦେଇଛନ୍ତି? ହଁ, ସେ ସେୟା କହିଲେ ମୋତେ, ଯେ ମୁହଁ ଆଉ କୁହନି, ମୁହଁ ବନ୍ଦ ରଖ, ଗଣମାଧ୍ୟମରେ କହିବନି, ଏମିତି ସବୁ କହିଥିଲେ। ହଁ, ସେ କହିଲେ ତାଙ୍କ ନାଁଟା ନ ଉଠାଇବା ପାଇଁ ସେ ପଇସା ଦେଇଛନ୍ତି। ଆଉ 8 ଦିନ ଗଜିବାବୁଙ୍କର ତାଙ୍କର ଆସିଲେ, ସେ ଚାନ୍ଦପୁର ତାଙ୍କ ଘର ଆସିଲେ, ଆସିକି ମୋତେ ଡାକିଲେ, ଏମିତି କଥା ପଡ଼ିଲା ଯେ କ'ଣ କରିବା। ସେସରୁ କହିଲେ ହଁ ହଉ, ମୁଁ 1 ଲକ୍ଷ ଟଙ୍କା ଆଣିଛି, 4000 ଟଙ୍କା ତୁମକୁ ଦେଇଦେବା, ଆଉ 96,000 ଆପଣଙ୍କ ପାଖରେ ଥାଉ। ଏବଂ ସେଥିରେ ଥିଲା ଯେ ମେମୋରି ଚିପ୍ରେ ଏମିତି କିଛି ଗୋଟେ ଜିନିଷ ରହୁଛି ଯାହାଦ୍ୱାରା କି ସେମାନେ ତାକୁ ହତ୍ୟା ପାଇଁ ଚାହିଁଥିଲେ, ଯେତେବେଳେ ମାନସ୍ୱାଇଁ ତାକୁ ନଦେଲା ତାକୁ ହତ୍ୟା ମଧ୍ୟ କଲେ, କରିବା ପାଇଁ ପଛେଇ ନଥିଲେ। ଅଭିଯୁକ୍ତମାନଙ୍କ ଏଗେନ୍ଷ୍ଟରେ ଗୋଟେ ସ୍ପେସିଫିକ୍ ଆଲିଗେସନ୍ ଥିଲା ଯେ ମେମୋରି ଚିପ୍ ପାଖରେ ଥିଲା ବୋଲି, ତେଣୁ ପ୍ରଥମେ କଥା ରହିବା କଥା କ୍ରାଇମବ୍ରାଞ୍ଚର ଯେ ସେ ମେମୋରି ଚିପ୍ଟା କୁଆଡ଼େ ଗଲା, କାରଣ ମେମୋରି ଚିପ୍ରୁ ହିଁ ଏଣ୍ଟାୟାର ମୋଟିଭ୍, ତା କାରଣଟା ଜଣାପଡ଼ିଥାନ୍ତା। ଯାହା ବି ହଉ, ସେ ମେମୋରି ଚିପ୍ଟା ସବୁଦିନ ପାଇଁ, ସେତେବେଳେ ଆମର ଆପଣଙ୍କର ମିଡ଼ିଆରେ ମଧ୍ୟ ମୁଁ କହିଥିଲି ଯେ ମେମୋରି ଚିପ୍ର ଆଉ କୌଣସି ଆଶା ନାହିଁ, କାରଣ ମେମୋରି ଚିପ୍ ଆସିଲେ ବହୁତ ଲୋକ ବାହାରି ଆସିବେ। ପୁଅକୁ ହରାଇ କାନ୍ଦୁଛି ମା, ସ୍ୱାମୀକୁ ହରାଇ କୋହ ସମ୍ବରଣ କରିପାରୁନି ସ୍ତ୍ରୀ। ସେପଟେ ଛୋଟ ପୁଅ ଜାଣିପାରୁନି କେମିତି ତା ବାପାଙ୍କୁ ହତ୍ୟା କରାଗଲା। ଏପରି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଉଥିବା ବେଳେ କ୍ରାଇମବ୍ରାଞ୍ଚ କିନ୍ତୁ ଚିପ୍ର ସତ ଆଣୁନାହିଁ ଲୋକଲୋଚନକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।